ଆପଣ ତ କହିଛନ୍ତି ଇଲେକ୍ସନ୍ କମିଶନ ପାଞ୍ଚ ଜଣ ଧରିକି ବୁଲିବ କ୍ୟାଣ୍ଡିଡେଟ୍, ଯଦି ପାଞ୍ଚ ଜଣରୁ ଅଧିକା ହେବେ ତାହେଲେ ସାଂସଦ ଆରେଷ୍ଟ କରାଯାଉ। ଡିଜିଟାଲ ମୋଡ଼ କେମିତି ଆପଣ କ୍ୟାମ୍ପେନ୍ କରିବ କଂଗ୍ରେସ? ଏଗୁଡ଼ା ଖାଲି ଗୋଟେ କୁହାଯାଏ ଆଖି ମାରିବା କଥା ସମାଜ, ସେଥିରେ କ'ଣ ଡିଜିଟାଲରେ କି ପବ୍ଲିସିଟି ହେବ କ'ଣ ହେବ? ଆମ ଲୋକ ଚରିତ୍ର ଆମେ ଦେଇଛୁ, ଇଲେକ୍ସନ୍ ଥିବ ତମକୁ ଦେଇଦେବୁ ଗୋଟେ ଗୋଟେ କାର୍ଡ଼ରେ ହଜାର ଖାଅ, ଘର ଭାଙ୍ଗି ଯାଇଛି 3000 ଖାଅ, ପିଠା ଭଉଣୀମାନଙ୍କୁ ଦିଆଯିବ ଖାଅ, ଯୁବ ଭାଇ ଦିଆହେବ ଖାଅ, ତୁମେ ଟିଚରମାନଙ୍କୁ ଆପଣ ଦିଆଯିବ ଖାଅ, ଏ ଆମର ଅଙ୍ଗନବାଡ଼ି ବଢ଼େଇ ଦିଆଗଲା ଖାଅ, ଆମେ ପୁରା ଦେଇସାରିଲୁଣି ଭୋଟ ନେବୁ ବୋଲି ସେସବୁ ଦିଆ ସରିଲାଣି। ସେ ଯଦି ଏଇ ନା ଦେଲ ହେଲ କେଉଁଠି କାହିଁକି ତମେ ଆଗରୁ ଦେଉନଥିଲ କଥା କଲାଣି? ବର୍ତ୍ତମାନ କଂଗ୍ରେସ କେମିତି ପ୍ରିପେୟାର ହେଉଛି ଡିଜିଟାଲ ପ୍ରଚାର? କଂଗ୍ରେସ ଗୋଟିଏ ପରା କହିଲି ନମ୍ବର ୱାନ୍ ଆଇନ ଶୃଙ୍ଖଳା ଲୋପ ପାଇଗଲାଣି ଓଡ଼ିଶାରେ, ଭାରତ ବର୍ଷରେ ଚାରିଆଡ଼େ ହତ୍ୟା, ଚାରିଆଡ଼େ ରେପ, ଯୁଆଡ଼େ ଦେଖିବ ନିଶା କାରବାର, ବ୍ରାଉନ ସୁଗର, ଖାଲି ହଜାର ହଜାର କୋଟି ଟଙ୍କାରେ ଧରା ହେଉଛି। ଗୋଟେ ବାଙ୍ଗାଲୋରରେ ଧରା ହେଇଥିଲା କେତେ 4000 କୋଟି ଟଙ୍କା, ସେ ଗଲା କୁଆଡ଼େ? ଚନ୍ଦନ ପଚାର କୁଆଡ଼େ ଗଲା? ସେ ନରେନ୍ଦ୍ର ମୋଦି କଂଗ୍ରେସର ପ୍ରସ୍ତୁତି କ'ଣ ରହିଛି? ଆମେ